ଆଜି ସ୍ୱର୍ଗତ ପ୍ରଭାତ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମର ଦୀପଦାନ କାର୍ଯ୍ୟକ୍ରମ ଥିଲା ଏବଂ ପୁଷ୍ପମାଲ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଆମର ଫଳଦାନ ବି ବଣ୍ଟନର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ଭାବେ ଆଜି ଦିନଟି ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାବାସୀଙ୍କ ପାଇଁ ଏବଂ ଯେଉଁ ଦୂରଦୃଷ୍ଟି ଥିଲା, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାବାସୀଙ୍କୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ, ଆଜି ତାହା ପ୍ରତିଫଳିତ ହୋଇଛି ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ପ୍ରଭାତ ପୁରୁଷ ବିଜୁବାବୁଙ୍କର ଯିଏ ସୁପୁତ୍ର ଯିଏକି ପ୍ରକୃତ ଦାୟ ନବୀନବାବୁଙ୍କର ନେତୃତ୍ୱରେ ଆଜି ଓଡ଼ିଶା ଆଗକୁ ବଢ଼ିଛି ଏବଂ ଏ 5 ତାରିଖକୁ ପଞ୍ଚାୟତ ଦିବସ ରୂପେ ବହୁତ ବର୍ଷ ହେଲା ପାଳନ କରାଯାଉଛି। ଆଜି ବରହମପୁର ସହରରେ ମହାସମାରୋହରେ ଦେଶବରା ସାହି ଆସ୍କା ରୋଡ୍ ବିଜୁ ପଟ୍ଟନାୟକ ପାର୍କ ବହୁତ ବିଜେଡ଼ି ପରିବାର ବହୁତ ନେତା ନେତ୍ରୀ କର୍ମୀମାନେ ମିଶିକି ମହର୍ଷ ପାଳନ କରାହେଉଛି। ବିଜୁବାବୁ ପ୍ରକୃତରେ ଜଣେ ବିଶ୍ୱବିଖ୍ୟାତ ଥିଲେ, ସେ ଓଡ଼ିଶାକୁ ଶ୍ରେଷ୍ଠ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ଆଉ ବିଶେଷତଃ ମହିଳାମାନଙ୍କର ବିକାଶ ଆଉ ବିଭିନ୍ନ ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଅଛି ତାହା କେବେ ଭୁଲି ହେବ ନାହିଁ। ତେଣୁ ସେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ସାକାର କରିବା ପାଇଁ ତାଙ୍କ ନାଁରେ ବିଜୁ ଜନତା ଦଳ ଗଠନ କରାହୋଇଛି, ଆଉ ତାର ହେଉଛନ୍ତି ମୁଖ୍ୟ ହେଉଛନ୍ତି ମାନବରକ୍ଷ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ 22 ବର୍ଷ ଶାସନ କରିବା ଭିତରେ ଯେମିତି ପ୍ରଗତିକୁ ଆଣିକି ସମସ୍ତଙ୍କ ସମ୍ମୁଖରେ ହୋଇଛନ୍ତି, ଆଜି ମଧ୍ୟ ବିଶ୍ୱ ମଧ୍ୟ ତାଙ୍କ ଇଏ ହେଉଛି ମାନେ ବିସ୍ମିତ ହୋଇଯାଉଛି, ଆଶ୍ଚର୍ଯ୍ୟ ହେଉଛି କେମିତି ବିକାଶ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ବିଜୁ ପଟ୍ଟନାୟକ ସ୍ୱପ୍ନକୁ ସାର୍ଥକରେ ତାଙ୍କର ସ୍ୱପ୍ନ ଥିଲା ତାକୁ ସଫଳ ହୋଇଛି।